ଆପଣଙ୍କ ପରିଚୟ ଟିକେ ଦେବେ। ମୁଁ ଶ୍ରୀ ଶରତଚନ୍ଦ୍ର ନାୟକ, ହିନ୍ଦୁ ଏକତା ମଞ୍ଚ ଭୁବନେଶ୍ୱରର ସଭାପତି। ଆଚ୍ଛା, ଏଇ ଯେଉଁ କଟକରେ ହେଲା, ଆମର ହିନ୍ଦୁଙ୍କ ଉପରେ ଆକ୍ରମଣ ହେଲା, ତାପରେ ଆପଣଙ୍କର ଟିକେ ମତ କହିବେ କ'ଣ? କଟକରେ ଯେଉଁ ହିନ୍ଦୁଙ୍କ ଉପରେ ଆକ୍ରମଣ ହେଲା, ଏହା ବଡ଼ ନିନ୍ଦନୀୟ ଘଟଣା। ଇଏ ଘଟଣା ପଛରେ କାହାର ହାତ ଅଛି, ଏପର୍ଯ୍ୟନ୍ତ ସଠିକ୍ ପୋଲିସ ରିପୋର୍ଟ ଆସିନାହିଁ। ତଥାପି ବିଭିନ୍ନ କାରଣରୁ ହେଇପାରୁଛି ବୋଲି ଜଣାପଡ଼ୁଛି। ବିଭିନ୍ନ କାରଣ କ'ଣ, ଯାହା ଗଣମାଧ୍ୟମରେ ଆଲୋଚନା ହେଉଛି, ସେ ତ ଗୋଷ୍ଠୀ କନ୍ଦଳ ହେଇପାରେ, ସାମ୍ପ୍ରଦାୟିକ ହଙ୍ଗାମା ହେଇପାରେ କିମ୍ବା ରାଜନୈତିକ ଲୋକଙ୍କ ଦ୍ୱାରା ଏଇସବୁ କିଛି କ୍ରିଏଟ୍ ହେଇପାରେ, ଏମିତି ଆଶା କରାଯାଉଛି। ଗୋଷ୍ଠୀମାନେ କଟକରେ ବହୁତ ଗୁଡ଼ାଏ ପୂଜା କମିଟି ଅଛି। ତେଣୁ ସେ ପୂଜା କମିଟି ମାନେ କ'ଣ କରୁଛନ୍ତି ନା ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଛନ୍ତି, ସୁନ୍ଦର ସଜା, ସୁନ୍ଦର ଭାବରେ ସଜାଉଛନ୍ତି ମାଆଙ୍କୁ, ହଁ, ରୂପାର ମଧ୍ୟ ସଜାଉଛନ୍ତି। ତେଣୁ ଅନ୍ୟ କେହି ଗୋଷ୍ଠୀ ଅଛନ୍ତି ଯିଏକି ଯେଉଁମାନେ ପଇସା ଅଧିକ ଖର୍ଚ୍ଚ କରିପାରୁନାହାନ୍ତି, ସେମାନଙ୍କ ମଧ୍ୟରେ ଆଗ୍ରେସିଭ୍ ରହୁଛି କିମ୍ବା ତାଙ୍କର ଗୋଟେ ପ୍ରତିଦ୍ୱନ୍ଦିତା ରହୁଛି। ଏ ପ୍ରତିଦ୍ୱନ୍ଦିତା ଯୋଗୁଁ ହିଁ ବି ଏ ଘଟଣା ହେଇପାରେ। ଗଲା, ତୃତୀୟରେ ହେଉଛି ରାଜନୈତିକ ଘଟଣା। ରାଜନୈତିକ କ'ଣ ନା ରାଜନୈତିକ ଲୋକମାନେ ଦୀର୍ଘ 24 ବର୍ଷ ଧରି ଶାସନ କରିଥିଲେ ଆଉ 10 ବର୍ଷ ଭିତରେ ୱାନ୍ ମ୍ୟାନ୍ ଆଡ଼ମିନିଷ୍ଟ୍ରେସନ୍ ଚାଲିଥିଲା। ତେଣୁ ସେ ପାୱାରରେ ଓହରିଗଲେ। ହୁଏତ ସେ ଏ ସରକାରଙ୍କୁ ବଦନାମ କରିବା ପାଇଁ ଏ ପ୍ରକାର ପଦକ୍ଷେପ ନେଇପାରନ୍ତି, କହିହେବନି। ତେଣୁ ଆମେ ଚାହୁଁଛୁ ଯେ ଏ ଏଥିରେ ସମ୍ପୃକ୍ତ ଅଛି, ଯେକୌଣସି ଦଳ, ଯେକୌଣସି, ତାପରେ ଦୃଢ଼ କରିବ। ତାପରେ ସାମ୍ପ୍ରଦାୟିକ, ହିନ୍ଦୁ ହଉ କିମ୍ବା ମୁସଲିମ ହଉ, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯିଏ ହଉ ନା କାହିଁକି, ଯଦି କୌଣସି, ଯେତେବେଳେ ଦ୍ୱାରକା ବଜାର ଠାରେ ପହଞ୍ଚିଥିଲା ମେଢ଼, ସେହି ସମୟରେ ପୂର୍ବରୁ ସେମାନେ ଯୋଜନାବଦ୍ଧ ଭାବରେ ପ୍ରସ୍ତୁତ ଥିଲେ। ଟେକା ପଥର ଆଉ କାଚ ଫିଙ୍ଗିଲେ, ଆକ୍ରମଣ କଲେ। ହୁଏତ କେହି ଆକ୍ରମଣ ହେଇଛନ୍ତି, ହୁଏତ ମୃତାହତ ହେଇନାହାନ୍ତି। ତେଣୁ ଇଏ ଗୋଟେ ବିରାଟ ଆକ୍ରମଣ ହେଇଛି। ଏ ଆକ୍ରମଣ ପଛରେ ଯିଏ ଥାନ୍ତୁ ନା କାହିଁକି, ସାମ୍ପ୍ରଦାୟିକ ହଉ, ଗୋଷ୍ଠୀ ହଉ କି ରାଜନୈତିକ ହଉ, କାହାରିକୁ କ୍ଷମା ନ ଦିଆଯାଉ, ଦୃଢ଼ ପଦକ୍ଷେପ ନିଆଯାଉ, ଆଇନ ଅନୁଯାୟୀ ତାଙ୍କ ଉପରେ ଆକ୍ସନ୍ ନିଆଯାଉ। ଏ ଯେଉଁ ମିଛ ପ୍ରଚାର ହେଲା ଯେ ମରିଯାଇଛନ୍ତି, ତାପରେ ଆପଣଙ୍କ ଧାରଣା କ'ଣ? ମିଛ ପ୍ରଚାର ହେଲା, ଏପର୍ଯ୍ୟନ୍ତ ମରିବାର କିଛି, ମୃତାହତ କିଛି ଖବର ନାହିଁ। କୌଣସି ଗଣମାଧ୍ୟମ ପ୍ରକାଶ କରିନାହିଁ କିମ୍ବା କୌଣସି ସରକାରଙ୍କ ତରଫରୁ ଏ ଉପରେ କିଛି ଟିପ୍ପଣୀ ଦିଆଯାଇନି। ଆପଣ ଭାବୁଛନ୍ତି ଯେ ଏ ଯେଉଁ ଜନତାଙ୍କ ଉପରେ ଆକ୍ରମଣ ହେଲା ଦଶହରାରେ, ସେଇଟା କିଏ, କେଉଁ ରାଜନୈତିକ ଦଳ ନା ଆମର ମୁଁ ସେଇ କଥା ଆପଣଙ୍କୁ କହିଲି ପୁରା। ହିନ୍ଦୁ, ଏ ଯେଉଁ ହିନ୍ଦୁଙ୍କ ଉପରେ ଆକ୍ରମଣ କରାଗଲା, କେଉଁ ସାମ୍ପ୍ରଦାୟିକ, ସାମ୍ପ୍ରଦାୟିକ ମାନେ ହିଁ ହିନ୍ଦୁ ମୁସଲିମ। କିନ୍ତୁ ମୁସଲିମ ମାନେ ଆକ୍ରମଣ କରିଛନ୍ତି, ସାମ୍ପ୍ରଦାୟିକ ଦଙ୍ଗା ହେଇଛି, ସାମ୍ପ୍ରଦାୟିକ ହେଇଛି କିମ୍ବା ସେଇଟା ରାଜନୈତିକ ହେଇଛି କି ଗୋଷ୍ଠୀ ହେଇଛି, ସେଇଟା ଏପର୍ଯ୍ୟନ୍ତ କ୍ଲିୟର କଟ୍ ହେଇନି। ଯେହେତୁ ତାହେଲେ ପୋଲିସ ନିଷ୍କ୍ରିୟ ରହିଲା କ'ଣ ପାଇଁ? ନା, ପୋଲିସ ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ, ନିରପେକ୍ଷ ତଦନ୍ତ ହେଇକି ରିପୋର୍ଟ ଆସିଲା ପରେ ଆମେ ଜାଣିବା ପ୍ରକୃତରେ ଦୋଷୀ କିଏ। ଯଦି ନିରପେକ୍ଷ ତଦନ୍ତ ନ ହେବ, ଦୋଷୀ ଜଣାପଡ଼ିବନି। କେଉଁ କାରଣରୁ ଏଭଳି ଘଟଣା ଘଟିଲା, ସରକାର କାହିଁକି ନିନ୍ଦା ହେବେ, ଭବିଷ୍ୟତରେ ଏଭଳି ଘଟଣା ଘଟିବ, ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବ, ଭୟ ରହିବ। ତେଣୁ ଏଇଟା ଦୂର କରିବା ଦରକାର ପଡ଼ୁଛି। ସରକାର କ'ଣ ପଦକ୍ଷେପ ନେବେ, ଆପଣ ଆପଣଙ୍କ ଆଶା? ସରକାର ଏହା ଉପରେ ଦୃଢ଼ ପଦକ୍ଷେପ ନିଅନ୍ତୁ, ପ୍ରକୃତ ଦୋଷୀକୁ ଧରନ୍ତୁ, ତାପରେ ଆଇନ ଅନୁଯାୟୀ ଆକ୍ସନ୍ ନିଆଯାଉ ଏବଂ ଭବିଷ୍ୟତରେ ଯେଭଳି ଏଭଳିଆ ଘଟଣା ନ ଘଟିବ, ସେଥିପାଇଁ ସରକାର ସଜାଗ ରହିବେ, ପୋଲିସ ବାହିନୀ ସଜାଗ ରହିବେ ଏବଂ ଦରକାର ପଡ଼ିଲେ ସରକାର ନିଜ ତରଫରୁ କିଛି କମିଟି କି କିମ୍ବା ନୂଆ ଆଇନ ଆଣନ୍ତୁ ଏ ବାବଦରେ, ଆହୁରି ଭଲ ହେବ। ଯଦି ହସ୍ପିଟାଲରେ ଆମର ଇଣ୍ଟରନେଟ୍ ବନ୍ଦ ହେଇଯାଉଛି, ରୋଗୀ ସେବା ବାଧ ହେଉଛି, ସେଥିପାଇଁ ଆପଣଙ୍କର ନାଇଁ, କଟକରେ ଯେଉଁ ହସ୍ପିଟାଲରେ ରୋଗୀ ସେବା ଅବଶ୍ୟ ଇଣ୍ଟରନେଟ୍ ବନ୍ଦ କରିଛନ୍ତି, ରୋଗୀ ସେବା ପାଇଁ ସବୁ ପ୍ରକାର ସୁବିଧା ଦେଇଛନ୍ତି, କିଛି ଅସୁବିଧା ନାହିଁ। ଆମ୍ବୁଲାନ୍ସ ଚାଲିପାରିବ, ରୋଗୀ ଗାଡ଼ି ଯାଇପାରିବେ, ରୋଗୀର ଯେଉଁମାନେ ସହଯୋଗୀ ସେମାନେ ଯାଇପାରିବେ। ନା, ଇଣ୍ଟରନେଟ୍ ବନ୍ଦ ହେଲେ ତ ଏଇ ରେଜିଷ୍ଟ୍ରେସନ କରିପାରିବେନି ରୋଗୀ କି। କର୍ଫ୍ୟୁ ଜାରି ହେଲା, ଇଣ୍ଟରନେଟ୍ ହେଲା କାହିଁକି? ବନ୍ଦ ହେଲେ ଦେଖେଇ ପାରିବେନି। ଇଣ୍ଟରନେଟ୍ ବନ୍ଦ କରିବାର କାରଣ ହେଉଛି କ'ଣ ନା ଇଣ୍ଟରନେଟ୍ ଦ୍ୱାରା ଲୋକମାନେ ଏକତ୍ରିତ ଗୋଟିଏ ଜାଗାରେ ଏକାଠି ହେଇଯିବେ, ଗୋଟେ ଗୋଷ୍ଠୀ ଗଢ଼ିପାରିବେ, ଆନ୍ଦୋଳନକୁ ପ୍ରୋତ୍ସାହନ କରିବେ। ସେଥିପାଇଁ ଇଣ୍ଟରନେଟ୍ଟା ବନ୍ଦ କରାଯାଇଛି। ଇଣ୍ଟରନେଟ୍ରେ ମୋବାଇଲରେ ଡାକିଦେବେ, ଏକାଠି ହେଇଗଲେ 10 ଜଣ, 15 ଜଣ, ଗୋଟେ ହଙ୍ଗାମା ଆରମ୍ଭ କରିବେ। ସେଥିପାଇଁ ଇଣ୍ଟରନେଟ୍ଟା ମେନ୍ ହେଉଛି ବନ୍ଦ କରାଯାଇଛି। ମୁଖ୍ୟ କାର୍ପତର କେଉଁ ଦଳ ନା ଆପଣ କେଉଁ ପାର୍ଟି କମିଟି ନା କ'ଣ ଆପଣ ଭାବୁଛନ୍ତି, ମୁଖ୍ୟ କର୍ପଦାର କିଏ? ମୁଖ୍ୟ କାର୍ପତଦାର କାର୍ପେଟଦାର ତ ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ମୁଖ୍ୟ କାର୍ପେଟଦାର ନିହାତି ଦରକାର। ଧରା ପଡ଼ିଲେ କେଉଁ କେଉଁ ଉଦ୍ଦେଶ୍ୟ ନେଇ ଏଭଳି ଘଟଣା ଘଟେଇଲା? ଦୀର୍ଘ 30 ବର୍ଷ ଭିତରେ ଯେଉଁଠି କଟକରେ ଏମିତି ଘଟଣା ହେଇନଥିଲା, ତେଣୁ ତାକୁ ନିହାତି ଧରିବା ଦରକାର। ତଦନ୍ତ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ହଉ।